କହିଦେ ତାପରେ କଣ କଲା ତାପରେ ଆଉ କଣ କରିବ ମୁଁ ତ ଭାଇ ଆଉ ବାଟ ବାଡେଇ କଲାଣି କେତେ କଷ୍ଟରେ ମୁଁ ତୋ ବାପା ଶଳା ଯୋଉ ପ୍ରକାର ନାଳୁଆ ଶଳା ତୋ ବୋଉକୁ କେମିତି ସମ୍ଭାଳୁଥିଲା କେଜାଣି? ମୋ ବାପାକୁ ଦୟା କରିବ ବାପାଟା ଯେମିତି ହିଷ୍ଟ୍ରିଆ ପେସେଣ୍ଟ ଭଳିଆ ହଉଛି କୋଉଦିନ କୋଉ ଭଡ଼ାଟିଏ କୁଟା ନ ଖାଇବ ନାହିଁ ସକାଳୁ ମୋ ପିଠିରେ ଟିକେ କୁଣ୍ଡେଇ ହଉଥିଲା ତମ ପିଠି କୁଣ୍ଡେଇ ହଉଥିଲା ପିଠିଟା କୁଣ୍ଡରାକ ପ୍ରଥମେ ତମ ଘରେ ପଶିଲି ଆମ ଘରେ ସକ୍ସେସ୍ ହେଲିନି ତାପରେ ପଣ୍ଡା ମୋ ଘରେ ପଶିଲି ମଉସା ତମେ ପଣ୍ଡା ବାବୁଙ୍କ ଘରକୁ କାହିଁକି କରିଥିଲ? ମୁଁ ଭାବିଲି ତା ମାଇକ ଶୋଇଥିବ ବୋଲି ମୁଁ ଦେଖିଦେଲେ କୁଣ୍ଢେଇ ପକେଇଛି ସେ ତା ଯେମିତି କୁଣ୍ଢେଇ ଦେଇକି ପାଟି କଲା ରେ ଯେମିତି ସେ ପାଟି କରିଛି ହେ 8-10ଟା ଟଙ୍କା ଆସି ମତେ ଛେଚି ପକେଇଲେ ତାପରେ କଣ ହେଲା? ମୁଁ ଠିକ ବିରୋଧ ଉପରେ ଆସିଲି ଆମ୍ ଦେଖିଲି ମତେ ମାଡ଼ ବନ୍ଦ ହେଇଗଲା ଆସିଲି ଏ ବୁଢୀ କୋଉଠି ଥିଲା ଶିଳୁପଟା ପାଇଲା ଶିଳୁପଟା ଏମିତି ରେଟା ଥାଏ ଭଳିଆ ମୋର ଫୁଟି ଯାଇଛି ଏ ମଉସା ତମର ବେଲୁନ ଭଳିଆ ଫୁଲି ଯାଇଛି ସେଟା ଫାଟି ନା ଫାଟି ଭଲ ଆଚ୍ଛା ମଉସା ତମେ ମାସକୁ କେତେ ଥର ଏମିତି ମାଡ଼ ଖାଉଛ? ଏ ମାସକେ ମୁଁ 8-10 ମାଡ଼ କଲେ ମତେ ଭଲ ଲାଗୁନି ଏ ପରଦିନ ମାଡ଼ ଖାଇଥିଲି ଟାଉନ ବସରେ ପରଦିନ ମାଡ଼ ଖାଇଥିଲି ଟାଉନ ବସରେ ଟାଉନ ବସରେ ମୁଁ ଚଢିଗଲି ଟାଉନ ବସଟା ଟିକେ ଭିଡ଼ ଥିଲା ଗୋଟେ ଅଙ୍ଗନବାଡି ଦିଦି ଠିଆ ହେଇଥିଲା ଅଙ୍ଗନବାଡି ଦିଦି ମୋ ପିଠିକି ତା ଛାତି ଜାମ୍ ହୋଇଛି ଗାଡି ମୋ ହେଇ ଟାଇମରେ ମୋର ଗଲୁ ଉଠିଲା ମୋ ପିଠି କୁଣ୍ଡ ହେଲା ମୁଁ ପିଠେ କୁଣ୍ଡଉଛି ହେଲେ ମୁଁ ଜାଣିନି ମୋ ପିଠି ମୋ ତା ଛାତି ତା ଛାତିକି ମୁଁ କୁଣ୍ଡଉଛି ହେଲେ ମୋ ଗଲୁ ମରୁଛି କୋଉଠି ତା ଛାତି କୁଣ୍ଡେଇ ଚାଲିଛି ହେଲେ ମୋ ପିଠି ମୁଁ କୁଣ୍ଡେଇନି ଏ ଗାଡି ଠକିଲେ ରଖିଦେଲେ ମୁଁ କହିଲି ହଁ ପାସେଞ୍ଜର ଭାବିଲେ ଗାଟା ରଖି ମତେ ଗାଡି ଭିତରେ ଖାଲି ଦୁଲୁ ଖୋଜି ଦେଇଗଲେ ଆଉ ଏଟା ନାଳୁଆଟା ଦିପାଳରେ କଣା କରିକି ଯିଏ ନିଜ ଝିଅକୁ ଏ ସ୍ୱାମୀ ତମ ଝିଅ ନାହିଁ ସେଟା ନିଜ ମୁଁ ଅଲଗା ବାପାର ଝିଅ ନାଇଁ ଆଜି ତୋର ମୁଁ ଟେକିକି ଦେଖିଲି ତମ ଝିଅ ନାହିଁ ସେ ମୋର ସଂଗ୍ରହ କରିଲାକୁ ଟେକିକି ଏଥର ଗେଞ୍ଜ ଆମ ଝିଅକୁ ତମେ ଭୁଲ କରିବାକୁ ଯାଉଥିଲି ରେ ତୁ ଏ ଚଣ୍ଡାଳକୁ ବାହା ହେଇଛୁ ଚଣ୍ଡାଳ ବେଳାକୁ ବାହା ହେଇଛୁ ନା ଏ ଶଳାକୁ ମରଣ କରିବି ତତେ ରାଣ୍ଡ କରିବି ଅନ୍ୟ ଜାଗାରେ ତତେ ମୁଁ ବାହା କରିବି ନାଇଁ ବାପା କଥା କଣ କି ସେଦିନ ସେ ଯୋଉ ମୋ ପଛରେ ଗୋଡେଇଲେ ମୁଁ ସିନା ତମ ଆଗରେ କମ୍ପ୍ଲେନ କରିଦେଲି ହେଲେ ମତେ ସେଦିନ ରାତି ସାରା ଜମା ନିଦ ନାହିଁ ମୁଁ ଭାବିଲି ମୋର ତ ଏକ୍ସପାୟାର ଡେଟ୍ ଗଲାଣି ମୋ ପଛରେ ଆଜି ଯାଇ କେହି ଗୋଟେ ଗୋଡଉ ନଥିଲେ ପ୍ରଥମ ଥର କିଏ ଗୋଡେଇଛି ସେଥିପାଇଁ ବାପା ମୁଁ ତାଙ୍କୁ ବାହା ହେଇ ପଡିଲି